ହ୍ୟାଲୋ ପିଲାମାନେ, ଇଜି ଷ୍ଟଡ଼ିକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମମାନଙ୍କର ଜଣା ଅଜଣା ବହିର ଉଦ୍ଭିଦ ଓ ପ୍ରାଣୀ ବିଷୟର ଭାଗ 2 ପଢ଼ିବା। ପିଲାମାନେ, ଏହାର ପ୍ରଥମ ଭାଗରେ ତୁମେମାନେ ଜାଣିଥିଲ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶାରୀରିକ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଉଦ୍ଭିଦମାନଙ୍କର ଚଳନ ଶକ୍ତି ନଥାଏ, ମାତ୍ର ପ୍ରାଣୀମାନଙ୍କର ଚଳନ ଶକ୍ତି ରହିଥାଏ। ଆଜିର ଏହି ଭିଡ଼ିଓରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଅନ୍ୟ କିଛି ପାର୍ଥକ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ, ତୁମେ ଘରେ ଭାତ, ଡାଲି, ଅଣ୍ଡା, ମାଂସ, ମାଛ, ଫଳ ଆଦି ଖାଦ୍ୟ ଖାଉଥିବ। ଏହିସବୁ ଖାଦ୍ୟ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ, ଆସ ସେ ବିଷୟରେ ଜାଣିବା। ଆମେମାନେ ଖାଉଥିବା ଏହି ଆମ୍ବକୁ ଦେଖ। ଏହି ଆମ୍ବ ଆମେ ଗଛରୁ ପାଇଥାଉ। ଆମେ ଯେଉଁ ଅଣ୍ଡା ଖାଉଛେ, ତାହା ସାଧାରଣତଃ କୁକୁଡ଼ାଠାରୁ ପାଇଥାଉ। ଆମେମାନେ ପିଉଥିବା କ୍ଷୀର ଆମେ ଗାଈଠାରୁ ପାଇଥାଉ। ତେବେ ପିଲାମାନେ, ଏଥିରୁ ତୁମେ ଅନୁମାନ କରିପାରୁଥିବା ଯେ ଆମେ ଯେଉଁ ଯେଉଁ ଖାଦ୍ୟ ସବୁ ଖାଉଛେ, ତାହା କିଛି ଉଦ୍ଭିଦଠାରୁ, ଅନ୍ୟ କିଛି ପ୍ରାଣୀମାନଙ୍କ ଠାରୁ ପାଉଛେ। ତେବେ ପିଲାମାନେ, ଆସ ଏହି ସାରଣୀଟି ଦେଖିବା। ଏହି ସାରଣୀରେ ଭାତ, ଡାଲି, ରୁଟି, ଫଳ, ମାଛ, ମାଂସ, ଦୁଧ, ଚିନି, ଘିଅ ପରି ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ରହିଛି। ଏହାସବୁ ଆମେ କେଉଁଠାରୁ ପାଇଛେ, ତାହା ଏହାର ଡାହାଣ ପଟରେ ରହିଛି। ଆସ ତାହା ଦେଖିବା। ଆମେ ଖାଉଥିବା ଭାତ ଉଦ୍ଭିଦଠାରୁ ପାଇଥାଉ। ଡାଲି ମଧ୍ୟ ଉଦ୍ଭିଦଠାରୁ ପାଇଥାଉ। ଆମେ ଖାଉଥିବା ରୁଟିକୁ ଆମେ ଉଦ୍ଭିଦଠାରୁ ପାଉଛେ। ଫଳ ମଧ୍ୟ ଉଦ୍ଭିଦଠାରୁ ପାଇଥାଉ। ଆମେ ଖାଉଥିବା ମାଛ ପ୍ରାଣୀଠାରୁ ପାଉ। ଆମେ ଖାଉଥିବା ମାଂସ ଆମେ ପ୍ରାଣୀଠାରୁ ପାଇଥାଉ। ଆମେ ଯେଉଁ ଦୁଗ୍ଧ ପିଉଛେ, ତାହା ମଧ୍ୟ ଆମେ ପ୍ରାଣୀଠାରୁ ପାଇଥାଉ। ଆମେ ଖାଉଥିବା ଚିନିକୁ ଆମେ ଉଦ୍ଭିଦଠାରୁ ପାଇଥାଉ। ଆମେ ଖାଉଥିବା ଘିଅକୁ ଆମେ ପ୍ରାଣୀଠାରୁ ପାଇଥାଉ। ତେଣୁ ପିଲାମାନେ, ଏହି ସାରଣୀଟିରୁ ଆମେ ଜାଣିଲେ ଆମେମାନେ ଯେଉଁ ସବୁ ଖାଦ୍ୟ ଖାଉଛେ, ତାହା ଉଦ୍ଭିଦ ଓ କେତେକ ଖାଦ୍ୟ ପ୍ରାଣୀଙ୍କ ଠାରୁ ପାଇଥାଉ। ଆମ ପରି ମାଛ, ଛେଳି, କୁକୁଡ଼ା ପରି ଅନ୍ୟ ପ୍ରାଣୀମାନେ ମଧ୍ୟ ନିଜର ଖାଦ୍ୟ କିଛି ଉଦ୍ଭିଦ ଓ କିଛି ପ୍ରାଣୀମାନଙ୍କ ଠାରୁ ପାଇଥାନ୍ତି। ମାତ୍ର ଏହି ଗଛକୁ ଲକ୍ଷ୍ୟ କର। ଗଛ ନିଜର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ନିଜର ଚେର ସାହାଯ୍ୟରେ ମାଟିରୁ ଜଳ ଓ ଖଣିଜ ଲବଣକୁ ଶୋଷଣ କରି ନିଜ ପତ୍ର ପାଖକୁ ପଠାଇଥାଏ। ପତ୍ରରେ ସୂର୍ଯ୍ୟାଲୋକ ଓ ଅନ୍ୟ ଉପାଦାନର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତି ହୁଏ। ତେଣୁ ଆମେ ଏଥିରୁ ଜାଣିଲେ ଉଦ୍ଭିଦ ତା'ର ନିଜର ଖାଦ୍ୟ ନିଜେ ହିଁ ତିଆରି କରିଥାଏ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦୁଇଟି କଥା ଜାଣିଲେ। ପ୍ରାଣୀମାନେ ନିଜର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଉଦ୍ଭିଦ ଓ କେତେକ ଅନ୍ୟ ପ୍ରାଣୀଙ୍କ ଉପରେ ନିର୍ଭର କରିଥାନ୍ତି, ମାତ୍ର ଉଦ୍ଭିଦ ନିଜର ଖାଦ୍ୟ ନିଜେ ହିଁ ପ୍ରସ୍ତୁତି କରିଥାଏ। ତେବେ ପିଲାମାନେ, ଭିଡ଼ିଓଟି ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।